जय जगन्नाथ फ्रेंड्स, आम चैनल मानसी क्रिएटिविटी रे आपण मानंकु स्वागत। फ्रेंड्स, आज आम जानवा सिंह राशि जुलाई 5 तारीख अर्थात सोमवार दिन टी आपणक पई किपरि सब्यस्त हेबो, क्यों प्रकार रो आपण आपणकर दिन को प्लानिंग करिवे जहा द्वारा पॉजिटिव रिजल्ट मिले पारिबो। एहा सह वीडियो शेष रे शुभ रंग और शुभ अंक विषय रे मध्य जानिबा, ता सहित किछि सठिक उपाय विषय रे मध्य जानिबा जहाँ आपणकर दिन को आहुरी अधिक शुभ और मंगलदायक सब्यस्त करदेव। यह पूर्व कहीने वीडियो को गोटे लाइक करने आम चैनल को सब्सक्राइब करनी और पाखे आसुवा बेल आइकन को भी क्लिक कर दिंतु। तबे फ्रेंड्स, प्रथम आसतु आरंभ करवा पंचांग। आज हेउछि जुलाई 5 तारीख सोमवार 2021 मसीहा श्रावण मास मिथुन 21 दिन द्वजा नक्षत्र मेषचंद्र निशांत 60 दंड अहोरात्र। एवे आसतु जाणने आज सूर्योदय और सूर्यास्त समय विषय। आज प्रातः 5 घटिका 29 मिनिट्रे सूर्योदय और संध्या 6 घटिका 36 मिनिट्रे सूर्यास्त समय रहिबो। एवे आसतु जाणने आज दिन की आपण मानी किपरि सब्यस्त हेबो। घरे सुख संपत्ति प्राप्त हेबो, अधा अधूरा कार्य भी आपणकर पूरण हो धन कमेबार कहवाकू गले नुआ नुआ मौका आपणकू प्राप्ति हेबो। बिजनेस को नहीं जदि कौनसी प्रकार पार्टनरशिप जनित कार्य करूथांती तो भी लाभ प्राप्ति हेबो। कहवाकू गले आपणकर कॉन्फिडेंस लेवल वृद्धि पाइबो। एहा सह जीवन साथींकर मध्य भरपूर एही समय रे आपणकू सपोर्ट मिलिजिबो। दाम्पत्य सुखरे मध्य वृद्धि हेबो। जदि लव रिलेशनशिप विषय आलोचना करिबा तो लव रिलेशनशिप आज दिन की बेस्ट ही बेस्ट सब्यस्त हेबो। विद्यार्थी मानंक पई मध्य समय शुभ और मंगलदायक होइजिबो। एहा सह विद्यार्थी माने मध्य पाठ पढ़ारे मन केन्द्रित करिबे। विभिन्न प्रकार नकारात्मक ऊर्जा जहाँ आपणकर चारिपाखे पूर्वरु रहिथिला से सबुर मध्य समाप्ति घटिबो, जेउं कारणरु आपण ए समय रे अधिक विद्या ग्रहण करिवार क्षमता पाइबे। ताहा सह अचानक एपरी किछि खबर शुणिबाकु मिलिबो जहाँ आपणकर मन को पूरा प्रसन्नचित करि देबो। पड़ोसी विषय जदि आलोचना करिबा तो पड़ोसी सह भी सुसंपर्क बजाय रहिबो। आर्थिक स्थिति मध्य आपणकर सुदृढ़ होइजिबो। समस्त प्रकारर कार्यरे मध्य आज आपणकु कहिबाकु गले लाभ ही लाभ प्राप्ति हेबो। कहिबाकु गले आज आपणकर समस्त प्रकारर मनोकामना भी चुटकीरे पूरण होइजिबो। एहा सह जदि आज सकाळ समय विषय आलोचना करिबा तो सकाळ समय रे आपणकर कार्य सबु मध्य पूरण हेबो। खास करी आज आपणको आपणकर मित्र मानंकर सपोर्ट भी प्राप्ति होइजिबो। माता पितांकर सपोर्ट मध्य आज आपणको मिलिबो, जो कारण पई आगकु अधिक बढ़िबे। जो माने कोर्ट कचेरी जनित कार्य रे जड़ित रहिछन्ति सेमानंक पई मध्य आज दिन टी बेस्ट ही बेस्ट सब्यस्त होइजिबो। जदि आज दिन में कौनसी प्रकार बिजनेस को नहीं पार्टनरशिप जनित कार्य करने चाहू था तो भी आज दिन आपणक शुभ हेब। व्यापार में मध्य अधिक रु अधिक लाभ प्राप्ति करेंगे। परिवर्तन और निवेश जदि कौनसी प्रकार करने को चाहते तो भी समय आपणक शुभ सब्यस्त होइजिबो। मान सम्मान प्रतिष्ठाता मध्य आज आपणकर वृद्धि हेब। समय आपणक शुभ सब्यस्त हेब। केवल आज निजर क्रोध उपर टे नियंत्रण रखत, किंतु आज आपणक बड़ सफलता मध्य आसीपे। चाकरी वंचित व्यक्तिशेष को मध्य आज नूतन चाकरी प्राप्तिर भी जोग रही। पूर्वर जदि कौनसी भी कार्यपाई आपण चाकरी खोजुले कि चाकरी प्रयास जारी रखी तो नूतन चाकरी मिलबार भी सुजोग आज आपणक मिलजिव। समस्त प्रकार कार्यरे मध्य आज आपण पूरा व्यस्त भरा रहिबे। आज जहाँ भी और जेतिकी कार्य करिबे तार दुई गुणा फल आज आपणकु प्राप्ति होइजिबो। आज दिन रे करिथिबा प्रत्येकटी कार्य बा परिश्रमर फल आपणकु आगकु जाई सफलतार शीर्ष श्रेणी रे पहुँचाई देबो। चाकरी पेशा लोकों पई मध्य आज दिन टी बेस्ट ही बेस्ट सब्यस्त हेबो। कार्य टिके अधिक रहिबो और कार्य क्षेत्र में भी आज आपणकु टिके दौड़ा दौड़ी करिबाकु पड़ी पारे। केवल कर्तव्यनिष्ठ हो आज कार्य करंतु। देखिबे आज दिन आपणक शुभ और मंगलदायक सब्यस्त होइजिबो। केवल कार्य उपरे जे टिके फोकस रखंतु, सफलता देखिबे आपणक पाखरे पहुँचि जिबो।
ବସ୍ଙ୍କର ସପୋର୍ଟ ବା ଉଚ୍ଚ ଅଧିକାରୀଙ୍କର ସପୋର୍ଟ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଏହି ସମୟରେ ଯଦି କୌଣସି ଘରର ସ୍ତ୍ରୀ ଲୋକଙ୍କ ସହ ମନାନ୍ତର କିମ୍ବା ମତାନ୍ତର ଜନିତ ସମସ୍ୟା ଚାଲୁଥିଲା ତେବେ ସେସବୁ ମଧ୍ୟ ଆଜି ଦୂର ହୋଇଯିବ। ମାନସିକ ଭାବେ ଆଜି ଆପଣ ଚିନ୍ତାମୁକ୍ତ ନଜର ଆସିବେ। ଦାମ୍ପତ୍ୟ ଜୀବନରେ ବି ଆଜି ମଧୁରତା ଦେଖାଦେବ। ମନ ଶାନ୍ତ ଓ ପ୍ରସନ୍ନତା ଭରା ମଧ୍ୟ ସାବ୍ୟସ୍ତ ହେବ। କେବଳ ଇମୋସନାଲି ଆଜି ଟିକେ ୱିକ୍ ରହିବେ। କାହାର ବି ଭାବନା ଆଜି ଆପଣଙ୍କୁ ଟିକେ ଚିନ୍ତାରେ ପକାଇପାରେ। ଖାସ୍ କରି ଶ୍ୱଶୁର ଘର ପକ୍ଷଙ୍କ ଠାରୁ ମଧ୍ୟ ଆଜି ଆପଣଙ୍କୁ ସୁଖବର ପ୍ରାପ୍ତି ହେବ। ଏହି ସମୟରେ ଯଦି କୌଣସି ବି ପ୍ରକାରର ଯାତ୍ରା ଜନିତ ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି ବା ଦୂର ଯାତ୍ରା କରିବା ପାଇଁ ଚାହୁଁଛନ୍ତି ତ ବି ସମୟ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ଯାତ୍ରା ଆପଣଙ୍କର ମଙ୍ଗଳଦାୟକ ହୋଇଯିବ। କେବଳ ଆଜି ଟିକେ ନିଜର ଦାୟିତ୍ୱ ଉପରେ ନିର୍ବାହ କରନ୍ତୁ, ସତର୍କ ସବୁବେଳେ ରୁହନ୍ତୁ। କର୍ମକ୍ଷେତ୍ରରେ ଟିକେ ଆଜି ଟିକେ ଦୌଡ଼ାଦୌଡ଼ି କିନ୍ତୁ କରିବାକୁ ପଡ଼ିପାରେ। ଘରୋଇ କ୍ଷେତ୍ର ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆଜି ଆପଣ ଆପଣଙ୍କ କାର୍ଯ୍ୟରେ ବ୍ୟସ୍ତ ନଜର ଆସିବେ, କିନ୍ତୁ ଆଜି ଆପଣ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା ମଧ୍ୟ କରିବେ। ଏହା ସହ ମିତ୍ରମାନଙ୍କ ସହ ମଧ୍ୟ ବସିବା ଉଠିବାର ସୁଯୋଗ ଆଜି ଆପଣଙ୍କୁ ପ୍ରାପ୍ତ ହେବ, କିନ୍ତୁ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ସମସ୍ତ ପ୍ରକାରର ଶୁଭ ହିଁ ଶୁଭ ସାବ୍ୟସ୍ତ ହୋଇଯିବ। ଯଦି ଦାମ୍ପତ୍ୟ ଜୀବନ ବିଷୟରେ ଆଲୋଚନା କରିବା ତ ଦାମ୍ପତ୍ୟ ଜୀବନ ବି ସୁଖମୟ ହେବ। ଏହା ସହ ଆଜିର ଦିନ ଆପଣଙ୍କ ପାଇଁ ପୁରା ରୋମାଣ୍ଟିକ ଭରା ସାବ୍ୟସ୍ତ ହେବ। ଅବିବାହିତ ଲୋକଙ୍କ ବିଷୟରେ ଯଦି ଆଲୋଚନା କରିବା ତ ଅବିବାହିତ ବ୍ୟକ୍ତିଙ୍କୁ ଉତ୍ତମ ପ୍ରସ୍ତାବ ମଧ୍ୟ ଆସିପାରେ। ଚାକିରିରୁ ବଞ୍ଚିତ ଥିବା ବ୍ୟକ୍ତିଙ୍କୁ ନୂତନ ଚାକିରି ତ ପ୍ରାପ୍ତ ହେବ। ଏହା ସହ ଯେଉଁମାନେ ପୂର୍ବରୁ ଚାକିରି କରିଛନ୍ତି ସେମାନଙ୍କର ପ୍ରମୋସନର ଯୋଗ ମଧ୍ୟ ବନୁଅଛି। ଗୁପ୍ତଧନ, ଅଚାନକ ଧନ କିମ୍ବା ପୈତୃକ ସମ୍ପତ୍ତି ପ୍ରାପ୍ତିର ବି ଯୋଗ ବନୁଅଛି। ଅଟକି ରହିଥିବା ସମସ୍ତ ପ୍ରକାରର ସରକାରୀ କାର୍ଯ୍ୟ କିମ୍ବା ବେସରକାରୀ କାର୍ଯ୍ୟ ମଧ୍ୟ ଆଜି ଆପଣ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ କରିବେ। ବୈଦେଶିକ ବ୍ୟାପାରରୁ ମଧ୍ୟ ଆଜି ଆପଣଙ୍କୁ କେବଳ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଏହା ସହ ପୁରାତନ ମିତ୍ରଙ୍କ ସହ ମଧ୍ୟ ଆଜି ସାକ୍ଷାତକାର ହେବ ଓ ତାଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆଜି ଆପଣ ପ୍ରାପ୍ତ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ କହିବାକୁ ଗଲେ ଆଜିର ଦିନ ଶୁଭ ରହିବ। ଗୃହିଣୀମାନେ ନିଜର ଜୀବନସାଥୀଙ୍କ ଠାରୁ ଆଜି ସମସ୍ତ ପ୍ରକାରର ସାହାଯ୍ୟ ଓ ସହଯୋଗ ପ୍ରାପ୍ତ କରିବେ। ଏହା ସହ ପରିବାରରେ ମଧ୍ୟ ଭଲ କାମ କରି ଆଜି ଆପଣ ପ୍ରଶଂସିତ ରହିବେ। ଡେଲିର ଇନକମ୍ ମଧ୍ୟ ଆଜି ଆପଣଙ୍କର ଡବଲ ହୋଇଯିବ। ଚାକିରି କ୍ଷେତ୍ରରେ ଉନ୍ନତି ଲାଭ କରିବେ, ଲାଭବାନ ହେବେ। ବନ୍ଧୁବାନ୍ଧବଙ୍କ ସହ ସମ୍ପର୍କରେ ବି ମଧୁରତା ଦେଖାଦେବ। ବ୍ୟାପାର ଓ ଚାକିରି ଦୁଇଟି ଯାକ କ୍ଷେତ୍ରରେ ଆଜି ଆପଣ ଲାଭବାନ ହେବେ। ବାଣୀରେ ମଧୁରତା ଦେଖାଦେବ। ଏହାଦ୍ୱାରା ଆପଣ ଆପଣଙ୍କର ବାଣୀ ଦ୍ୱାରା ସାମ୍ନାରେ ଥିବା ଲୋକକୁ ମଧ୍ୟ ନିଜ ଆଡ଼କୁ ଆକର୍ଷିତ କରିବେ। କୋର୍ଟ କଚେରୀ କିମ୍ବା ସରକାରୀ କାର୍ଯ୍ୟରେ ବି ସଫଳତା ମିଳିବେ। ତା ସହ ଫ୍ରେଣ୍ଡସ୍, ଆଜିର ଦିନରେ ଆପଣଙ୍କର ସମସ୍ତ ପ୍ରକାରର ଇଚ୍ଛାର ପୂର୍ତ୍ତି ହେବ। ଛୋଟ ଛୋଟ ଯାତ୍ରା କରି ସଫଳତା ପାଇବେ। ଯଦି ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କରିବା ତ ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନ ବେଷ୍ଟ ସାବ୍ୟସ୍ତ ହେବ। ପାଠପଢ଼ା ସହ ଖେଳକୁଦ ଏବଂ ଅନ୍ୟାନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆଜି ଚେଷ୍ଟା ଜାରି କରିବେ। ଗୁରୁ ଓ ପିତାମାତାଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। କେବଳ ଆଜି ଟିକେ ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ, କାରଣ ଆଜି ଅଯଥା ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ଅଚାନକ ଏପରି ଆଜି କିଛି ଖର୍ଚ୍ଚ ହେବ ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ଦୋହଲାଇ ଦେବ। ପାରିବାରିକ କଳି ଝଗଡ଼ା ମଧ୍ୟ ଆଜି ଦେଖାଦେବ, ତେଣୁ ଖାସ୍ କରି ନିଜର କଳି ଝଗଡ଼ା ଠାରୁ ଦୂରେଇ ରୁହନ୍ତୁ। କାହାକୁ କିଛି କହିବା ପୂର୍ବରୁ 100 ଥର ଭାବିଚିନ୍ତି କୁହନ୍ତୁ। ଦେଖିବେ ଦିନ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ହେବା ସହ ସମୟ ଆପଣଙ୍କ ପାଇଁ ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନୀଳ ଏବଂ ଶୁଭ ଅଙ୍କ 3 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ସେଥିପାଇଁ ଆଜି ଭଗବାନ ବିଷ୍ଣୁଙ୍କର ପୂଜା ଆରାଧନା କରନ୍ତୁ। ତୁଳସୀ ଚଉଳାର ପବିତ୍ର ମାଟିକୁ ଆଣି ମଥାରେ ଲଗାନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ ଓ ଶୁଭ ଫଳ ଆପଣଙ୍କୁ ଅବଶ୍ୟ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହରାଶି ବ୍ୟକ୍ତିବିଶେଷଙ୍କର ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।